ନା ନାଇଁ ଗୌରବରୀ ବାବୁ ଆପଣ କହିଦିଅନ୍ତୁ ଯେ ବିଜେଡି ଛାଡ଼ିଦେଲେ, ଜନ୍ମରୁ ମୁଁ ସେବାୟତ। ହଁ ହଁ ଜଣେ ଭକ୍ତ ହିସାବରେ ଜଣେ ସେବାୟତ ହିସାବରେ ଯୋଉ କଥା ସମସ୍ତଙ୍କୁ ବ୍ୟତୀତ କରୁଛି, ଆପଣଙ୍କୁ ବ୍ୟତୀତ କରୁଛି ନା କରୁନାହିଁ? ଜଣେ ସେବାୟତ ହିସାବରେ ଏଇଥିପାଇଁ କହିବୁ, ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଆମ ସେବାୟତ ହିସାବରେ ଆମେ ଜାଣିଛୁ ଯେ ରତ୍ନ ଭଣ୍ଡାରକୁ ସ୍ୱୟଂ ଲୋକନାଥ ଜଗିଛନ୍ତି। ରତ୍ନ ଭଣ୍ଡାରର ମାଲିକ ହେଉଛନ୍ତି ସ୍ୱୟଂ ଲୋକନାଥ। ଆଉ ତେଣୁ କରିକି ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ତାକୁ କିଏ ଏଇ ଯୋଉ ଭାଷାରେ ଅଛି ନ ଅଛି ପଳେଇଲା, ଏସବୁ ଜଗନ୍ନାଥଙ୍କ ଭକ୍ତମାନଙ୍କ ମାନଙ୍କର ଦୁଃଖ ହେବା ପାଇଁ ଏସବୁ ବିଭିନ୍ନ ପ୍ରକାର ରାଜନୀତି କରାହଉଛି, ଇଏ ଠିକ ନୁହେଁ ଆଜ୍ଞା। ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ରତ୍ନ ତ ଆଜି ସୁରକ୍ଷିତ ଅଛି, ଆମେ ସେବାୟତ ହିସାବରେ କହିବୁ। ଏବଂ ଜଗନ୍ନାଥଙ୍କର ଯୋଉ ରତ୍ନ ଭଣ୍ଡାର ମାଲିକ ହେଉଛନ୍ତି ଲୋକନାଥ, ଆଉ ଜଗନ୍ନାଥ ନ ଚାହିଁଲେ ଇଏ ରତ୍ନ ଭଣ୍ଡାର ଖୋଲିବ କିଏ? ଏମିତି ଆଲୋଚନା ହଉଥିବ ଜଗନ୍ନାଥ ଯୋଉ ଗୌରବୀ ବାବୁ, ମୁଁ ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ରତ୍ନ ତ ସୁରକ୍ଷିତ ଅଛି ସେବାୟତ ହିସାବରେ ଆପଣ କହିଲେ, କିନ୍ତୁ ଘର ଯୋଉ ରତ୍ନ ଭଣ୍ଡାର ମରାମତି ହେବା ଜରୁରୀ ନା ଜରୁରୀ ନାହିଁ? ନିଶ୍ଚିତ ଭାବେ ମରାମତି ଦେଖିଲି କହିଲେଣି, ସେ କହିଲେଣି ଯେ ମରାମତି ହବ। ଚାବି ନ ଖୋଲି କେମିତି ମରାମତି କରିବେ? ମରାମତି ହବ, ରଜା ବି କହିସାରିଲେଣି। ଚାବି ନ ଖୋଲି କି ପ୍ରଥମ ସବୁ ରଜା କହିସାରିଲେ ମରାମତି ହବ। ଚାବି ନ ଖୋଲି କେମିତି ମରାମତି ହବ? ଚାବି ନ ଖୋଲି କେମିତି ମରାମତି ହବ? ଯୋଉ ଭଳି ଭାବେ ପ୍ରଶ୍ନ ଆପଣ କହିଲେ ମରାମତି ଜରୁରୀ, ପ୍ରଥମ ସେବକ କହିଛନ୍ତି, ଏଏସ୍ଆଇ କହିଲେ, ପୂର୍ବତନ ଜିଲ୍ଲାପାଳ କହିଲେ, ହାଇକୋର୍ଟ କହିଲେ, ତଥାପି ଆପଣ ଶୁଣୁନାହାନ୍ତି କାହିଁକି? ସରକାର କାହିଁକି ଚୁପ୍ ବସିଛନ୍ତି, କାହିଁକି ଖୋଲୁନାହାନ୍ତି? ସେ ଯାଞ୍ଚ ପାଇଁ ହଉ ପଛେ, ମରାମତି ପାଇଁ ହଉ ପଛେ, କାହିଁକି ଖୋଲୁନାହାନ୍ତି? ସରକାର କାହାକୁ ଭୃକ୍ଷେପ କରୁନାହାନ୍ତି? ମୁଁ ବିଜେଡି ନେତା ହିସାବରେ ଏବେ ପଚାରୁଛି, ସରକାର କାହିଁକି ଖୋଲୁନାହାନ୍ତି? ଶୁଣନ୍ତୁ, ସରକାର ଯେଉଁ ଏଇ ମନ୍ଦିର ଶ୍ରୀମନ୍ଦିରକୁ ଯେଉଁଭଳି ଭାବେ ପ୍ରଥମ ପ୍ରାୟୋରିଟି ଦେଇକିରି ଯେଉଁଭଳି ଭାବେ କାମ ଚଲେଇଛନ୍ତି, ମନ୍ଦିରର ଯେଉଁଭଳି କାମ ଚାଲିଛି, ମନ୍ଦିର ଭକ୍ତଙ୍କ ପାଇଁ କାମ ଚାଲିଛି, ହେରିଟେଜ୍ କରିଡ଼ର ଯେଉଁଭଳି କାମ ଚାଲିଛି, ସେ କାମ କେମିତି ଜଲ୍ଦି ସରିବ? ସରକାରଙ୍କ ପାଖରେ ସମୟ ନାହିଁ। ସ୍ପଷ୍ଟ ଉତ୍ତର ଦିଅନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ। ହାଇକୋର୍ଟ କହିଲେ, ପ୍ରଥମ ସେବକ କହିଲେ, ମହାରାଜ କହିଲେ, ଜିଲ୍ଲାପାଳ କହିଲେ, ଏଏସ୍ଆଇ କହିଲେ, ଆଉ କାହା ନିର୍ଦ୍ଦେଶକୁ ଅପେକ୍ଷା ଆପଣଙ୍କର? କିଛି ନାଇଁ, ହବ ଆଜ୍ଞା, ବେଳକାଳ ଦେଖିକି କରିବେ। ବେଳକାଳ ଦେଖିବେ, ବେଳକାଳ ଦେଖିବେ। ପାଞ୍ଚ ବର୍ଷ ହେଇଗଲା, ଆପଣ ସମୟ ମିଳିଲାନି। ପାଞ୍ଚ ବର୍ଷ ହାଇକୋର୍ଟ କହିଲା ପରେ, ଗୌରବୀ ବାବୁ, ହାଇକୋର୍ଟ କହିଲା, ହାଇକୋର୍ଟ କହିବାର, ହାଇକୋର୍ଟ କହିବାର ପାଞ୍ଚ ବର୍ଷ ହେଇଗଲା, ଗୌରବୀ ବାବୁ, ହାଇକୋର୍ଟ କହିବାର ପାଞ୍ଚ ବର୍ଷ ହେଇଗଲା, ତଥାପି ବେଳ ମିଳିଲାନି ଆପଣଙ୍କୁ? ଆଜ୍ଞା, ହାଇକୋର୍ଟ କହନ୍ତୁ, ସୁପ୍ରିମକୋର୍ଟ କହନ୍ତୁ, ତଥାପି ଆପଣ ଶୁଣିବେ ନାହିଁ? ମନ୍ଦିର ଜଗନ୍ନାଥ ନଚେଇଲେ କ'ଣ ହେଇଯିବ? ସରକାର କାହାକୁ ଶୁଣିବେ ନାହିଁ? ହାଇକୋର୍ଟ କ'ଣ, ସୁପ୍ରିମକୋର୍ଟ? ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆସୁଛି।